ମାନେ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜିର ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 15 ଅଗଷ୍ଟ 2025 ମସିହା ଆମ ଦେଶର 79ତମ ସ୍ୱାଧୀନତା ଦିବସ। ଆଜିର ଦିନଟି ପ୍ରତ୍ୟେକଙ୍କ ପାଇଁ ଏକ ଗୌରବର ଦିନ। 15 ଅଗଷ୍ଟ ହେଉଛି ଆମ ଦେଶର ଜାତୀୟ ପର୍ବ। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ତେବେଠାରୁ ପ୍ରତିବର୍ଷ ଆମେ ଅଗଷ୍ଟ 15 ତାରିଖକୁ ଅତି ଉତ୍ସାହ ସହ ସ୍ୱାଧୀନତା ଦିବସ ପାଳନ କରିଆସୁଛୁ। ସେଥିପାଇଁ ପ୍ରବାଦ ଅଛି ଯେ ଇଂରେଜ ଦେଖିଲା ଭାରତ ବଳ, ଶେଷ ହୋଇଗଲା ଶାସନ କାଳ, ଅଧା ରାତିରେ ଧରାଇଲେ ଥାଳ, ପଳାୟନ କଲେ ହୁଏ ଶୃଗାଳ। ଆମ ଭାରତ ମାତାକୁ ସ୍ୱାଧୀନ କରିବାକୁ ଯେଉଁ ବୀରପୁତ୍ରମାନେ ନିଜ ଜୀବନକୁ ବଳିଦାନ କରିଛନ୍ତି ତାଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆମ ଭାରତ ମାତାକୁ ସ୍ୱାଧୀନ କରିବାକୁ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ରହିଛି। ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ବୀର ସୁରେନ୍ଦ୍ର ସାଏ ଓ ରାଣୀ ଲକ୍ଷ୍ମୀବାଇ ପରି ଅନେକ ବୀର ଯୋଦ୍ଧାମାନେ ଆମ ଦେଶର ସ୍ୱାଧୀନ ପାଇଁ ନିଜ ଜୀବନକୁ ବଳିଦାନ କରିଛନ୍ତି। ଆଜିର ଏହି ଦିନରେ ଆମେ ସମସ୍ତେ ମିଳିମିଶି ଶପଥ ନେବା ଯେ ଆମେ ଆମ ଦେଶକୁ ସ୍ୱଚ୍ଛ, ସୁନ୍ଦର, ସୁରକ୍ଷିତ ରଖିବାର ପ୍ରବାଦ ବାର୍ତ୍ତା ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ ଭାରତ ଏକ ଭୂମିର ଖଣ୍ଡ ନୁହେଁ, ଏହା ଏକ ଜୀବିତ ରାଷ୍ଟ୍ର ପୁରୁଷ ଅଟେ। ଇଏ ବନ୍ଦନର ଭୂମି ଅଟେ, ଅଭିନନ୍ଦନର ଭୂମି ଅଟେ। ଇଏ ଅର୍ପଣର ଭୂମି ଅଟେ, ଇଏ ତର୍ପଣର ଭୂମି ଅଟେ। ଏହାର ନଦୀ ନଦୀ ଆମ ପାଇଁ ଗଙ୍ଗା ଅଟେ, ଏହାର କୋଣ କୋଣ ଆମ ପାଇଁ ଶଙ୍କର ଅଟେ। ଆମେ ଜୀଇଁବା ତ ଏଇ ଭାରତ ପାଇଁ ଆଉ ମରିବା ବି ଏଇ ଭାରତ ପାଇଁ। ମରିଲା ପରେ ବି ଗଙ୍ଗା ଜଳରେ ଭାସି ଯାଉଥିବା ଆମ ଅସ୍ଥିକୁ ଯିଏ କାନ ଡେରି ଶୁଣିବ ମାତ୍ର ଗୋଟିଏ ମାତ୍ର ଶବ୍ଦ ଶୁଣାଯିବ, ଭାରତ ମାତା କି ଜୟ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ, ଜୟ ଭାରତ।